देख मो मामा आज चौरा पूजा करची आज माणबसा गुरुवार रे देख मामा ये भोग छरौची।
ଭୋଗ ଦେଖେଇଦେ। ଏଇଟା ହେଉଛି ଛେନା ନଡ଼ିଆ କଦଳୀ ସବୁ ପଡ଼ିକି ମାଆଙ୍କର ସକାଳ ଭୋଗ ହୁଏ ସେଇଟା। ଏଇଟା ପିତ୍ତଳ ଗାଙ୍ଗୁଲାରେ ବାବୁ ଧୋଇଲୁ। ଏଇଟା ପିତ୍ତଳ ଗାଙ୍ଗୁଲାରେ କଦଳୀ ପତ୍ରରେ ଥୋଇଛି। ମାଆଙ୍କୁ ଭୋଗ ବାଢ଼ି ଦେଇଛି ଉପରେ। ଏଇଟା 10ଟା ଫଳ। ଇଏ ହେଉଛି ମୋର ପୁତ୍ର ସନ୍ତାନ, ଏ ସ୍ୱାମୀ। ଆଉ ମୁଁ ଆଜି ସାଧବ ବୋହିଛି। ଠିକ୍ ଚଉରା ପାଖରେ ବାବା ଏଇଟା ଥୋଇ ଦେଉଠି। କ'ଣ ଏଇ ଝୁଣାଟା ତୁଳସୀ ଗଛ ପାଖରେ ନେଇକି ଥୋଇ ଗମୁଛି ତଳୁରେ ତଳୁ ଧରୁନୁ, ଗରମ ହବନି, ତଳୁ ଧରୁ। ଶୋଇଲା ପୂଜା କର, ଯାଅ ଭୋଗ ଖାଇକି। ଟିକେ ପୂଜା କର।